ଆଜ୍ଞା ନମସ୍କାର। ତ ଯେନ୍ତା କି ଆମେ ଷ୍ଟାର୍ଟ କରିଥିଲା ଚାହା ପିଆ ସାଙ୍ଗେ ଦ୍ୱୀପ ଅଂଶୁ ଭାଇ ସାଙ୍ଗେ, ତ ଆଜି ଆମର ହେଉଛି ଆଜ୍ଞା 2 ନମ୍ବର ଏପିସୋଡ଼। ତ କେନ୍ତା ଲାଗିଲା ଆପଣ ମତାମତ ଜରିଆରେ କମେଣ୍ଟ ଜରିଆରେ ଆମକୁ କହିପାରିବେ ଆମର ଏ ଚାହା ପିଆ ସାଙ୍ଗେ ଦ୍ୱୀପ ଏପିସୋଡ଼ଟା କେନ୍ତା ଲାଗୁଛି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। मनुष्य जीवन पान फटका, अरे मनुष्य जीवन पान फटका घाके जैसी फाटी, अरे मनुष्य जीवन पान फटका घाके जैसी फाटी, जीवन थाऊ थाऊ अर्जी था पुण्य रे नाई हो छाटी पिटी, जीवन थाऊ थाऊ अर्जी था पुण्य रे नाई हो छाटी पिटी। तो आज्ञा देखुन, तो आमर मनुष्य माने कि केन दिन मरबा କାହାର କିଛି ଗ୍ୟାରେଣ୍ଟି ନାଇଁନ ଆଜ୍ଞା। ଦେଖୁଥିବେ ସକାଳେ ଯେନ୍ ଲୋକ୍ କଥା ହେଇଥିବେ ବେଲଗୁଡ଼ାକେ ସେୟାର ନାଇଁନ, ଏବେ ଦେଖୁଥିବେ ସେ ଘରକେ ଯାଇଥିବା ଘରକେ ପହଞ୍ଚୁନ୍ ତାର ଜୀବନ ପଲୁଛି ଆଜ୍ଞା। ତ ମନୁଷ୍ୟ ଜୀବନଟା ଆଜ୍ଞା ଗୋଟେ ପାନ୍ ଫଟକା ସଦୃଶ ଏ, କେତେବେଳେ ଉଡ଼ିଯିବା ଯେ ଆମେ ଜାଣି ନାଇଁ ପାରୁ। ଠିକ୍ ସେନ୍ତା ଆଜ୍ଞା ଯଦି ଜୀବନରେ କିଛି ଗୋଟେ ପୁଣ୍ୟ ଅର୍ଜିଥିମା କିଛି ବି ହଉ ଆଜ୍ଞା, ସେଟା ଆପଣ ଗୋଟେ ଛୁଆକେ 10 ଟଙ୍କାଟେ ଦେଇକରି ମାନେ ଗୋଟେ ଛୁଆଟେ ଭୁକେ ବାଟେ ଦେଖିଲେ ଆପଣ ତାକେ 10 ଟଙ୍କା ଦେଇକରି ଖାଇବାର୍ ଲାଗି ବି କିଛି ଆଣିଦେଲେ, ତ ସେଟା ବି ଗୋଟେ ତାନେ ପୁଣ୍ୟର କାମ ଆଜ୍ଞା। ତ ଯଦି ଆମେ ଜୀବନରେ କିଛି ପୁଣ୍ୟଟେ ଅର୍ଜିଥିବା ବୋଲେ ଭଗବାନ ଆମକୁ ବିନା କଷ୍ଟରେ ତାଙ୍କର ପାଖକେ ନେଇଯିବେ। ତାପରେ ଦେଖୁନ୍ ଆମର ଗୀତା ଭାଗବତନୁ ନେଇକରି ଯେତିକି ବି ସତ୍ୟ ଯୁଗ ହେଲା, ତ୍ରେତୟା ଯୁଗ ହେଲା, ଯେତେ ପ୍ରକାର ଯୁଗ ଅଛି ଆଜ୍ଞା, କେହି ରହି ନାହିଁ କେହି ରହିବେନି। ଆପଣଙ୍କର ଗୋଟେ ଅଛି କେହି ରହି ନାହିଁ କେହି ରହିବେନି, ମର୍ତ୍ୟ ଧରା ଭୂମି ତଲେ, ଏମିତି ଗୋଟେ ଅଛି ଆପଣଙ୍କର ଜାଣିଥିବେ। ତ କେହି ଆମର ଯେ ପୃଥିବୀ ବା ଧରାମଣ୍ଡଳ ଅଛି ଆଜ୍ଞା, କେହି ବଞ୍ଚିକି ରହିପାରିବେନି। ଆପଣମାନେ ଦେଖିବେ ଧରାମଣ୍ଡଳ ବା ଆମର ଯେନ୍ ପୃଥିବୀ ଅଛି, ପୃଥିବୀରେ ଏନ୍ତା କୌଣସି ପ୍ରାଣୀ ନାହିଁ ଯେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ସର୍ବେ ନିଜ ନିଜ ଅଭିନୟ ଛାଡ଼ି ବାହୁଡ଼ିବେ କାଲି କାଲି ଅଛି। ତ କାଣା ହେବା, ଆମେ ହେଉଛୁ ଗୋଟେ ଗୋଟେ କଳାକାର। ଭଗବାନଙ୍କର ଯେଉଁ ସ୍ୱୀକୃତି ଆମକୁ ମିଳିଛି ଯେ ତମେ ଯାଅ ସେଠାରେ ତମର ଅଭିନୟ ପ୍ରଦର୍ଶନ କର, ଭଗବାନଙ୍କର ଯେନ୍ ଉଦ୍ଦେଶ୍ୟ ନେଇକରି ଆମେ ଇ ପୃଥିବୀ ପୃଷ୍ଠକେ ଆସିଛୁ, ଆମର ଉଦ୍ଦେଶ୍ୟ ସାଧନ କରି ଭଗବାନ ବା ଆମର ଅଭିନୟ ଯେତେବେଳେ ଏ ପୃଥିବୀ ପୃଷ୍ଠରେ ସରିଯିବ, ଭଗବାନ ସ୍ୱୟଂ ଆମକୁ ତାଙ୍କ ପାଖକୁ ନେଇଯିବେ। ତ ସେ ଯେତେବେଳେ ଆପଣଙ୍କର କାଳ ଆସିବ, ଆପଣ ଯେତେ ଯାହା କଲେ ବି କେହି ଆପଣଙ୍କୁ ରୋକିପାରିବେନି। କିନ୍ତୁ ଯଦି ପୁଣ୍ୟଟେ କରିଥିବେ ତେବେ ଆପଣ ଯୁଗେ ଯୁଗେ ପୂଜା ପାଇବେ। ଯେମିତିକି ଦେଖନ୍ତୁ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଏପିଜେ ଅବଦୁଲ କଲାମକୁ ଆପଣ ନେଇପାରିବେ। ତ କଲାମ ଯେଉଁ ଅଗ୍ନି 5ଟା ମିସାଇଲଟା ବାହାର କରିଛନ୍ତି ଏବଂ ତାଙ୍କର ଦେଶ ପ୍ରତି ଯେଉଁ ଅନୁଦାନ ରହିଛି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମର ଭାରତରେ ତାଙ୍କୁ କେହି ବି ନେଇପାରିବା। ତ ସେନ୍ତା ଯଦି ଆମେ କିଛି ବି ଗୋଟେ ଭଲ୍ କାମଟେ କର୍ମା ଆଜ୍ଞା, ଆମକୁ 5 ଲୋକ ସିଓର କରିବେ। କିନ୍ତୁ ଗୋଟେ ଯଦି ଖରାପ କାମ କର୍ମା ତ କେହି ଆମକୁ ଭଲ୍ ନାଇଁ କର୍ବେ। ଯେମିତି ଆମର 10th କ୍ଲାସ୍ ଓଡ଼ିଆ ବୁକ୍ରେ ଅଛି, ମାନେ ଛୋଟ ସାପର ବିଷ ଟାଣ ବୋଲି ଗୋଟେ ରୂଢ଼ିଟେ ଅଛି, ଆଉ ଗୋଟେ କୁଟା କ୍ଷୟରୁ ଦୋଷ କାଢ଼ିବା ଏମିତି ଗୋଟେ ଦେଇଛି। ତ ଦେଖ ଆପଣ ଯଦି 20ଟା ବି ଭଲ୍ କାମ କରିବେ ତ ଲୋକ 20ଟା ଭଲ୍ କାମକେ କେବେ ନାଇଁ ଦେବେ। ଲୋକ ତାହାକେ ଦେଖିବେ ଯେନ୍ ଗୁଟେ ଆପଣ ଭୁଲ୍ କାମ କରିଦେବେ ଆର୍ ସେ ଭୁଲ୍ କାମରେ ଏକା କମେଣ୍ଟ କରିବେ। ଏଇଟା ହେଉଛି ବର୍ତ୍ତମାନର ଆମର ସୋସାଇଟି ବା ସମାଜ କହିବା। 20ଟା ଭୁଲ୍ କାମକେ କାହାରି ନଜର ନେଇଯାଏ, ହୁଏତ ସେ ଏଜୁକେଟେଡ୍ ହେଇଥିବା, ହୁଏତ ସେ ତାର ମାନେ କଲେକ୍ଟର ହେଇଥିବା, କିନ୍ତୁ ସେ 20ଟା କାମକେ କେବେ ନାଇଁ ଦେଖେ। ଆପଣଙ୍କର ଯେନ୍ କାମ ଖରାପ ହେଇଛି ସେ କାମ ଉପରେ ସବୁବେଳେ କ୍ୱେଶ୍ଚିନ୍ଟା ଉଠବା ଯେ ବାବୁତି ଏଇଟା କାହିଁକି। ତ ଠିକ୍ ସେହିପରି ଯେ ଆମେ କେହି ତାମାନେ ଛୋଟ ଦିନ ଏକା କେହି ତାମାନେ ଜିନିୟସ୍ ହେଇକି ନାଇଁ ଆସି, ତ ପୃଥିବୀକି ଆସିଲା ପରେ ସମସ୍ତେ ସବୁ କିଛି ଶିଖସନ୍। ତ ଆମେ ଦେଖୁ ଯେତେବେଳେ ଗୋଟେ ଛୁଆଟେ ଛୋଟରୁ ବଡ଼ ହେଇଯାଏସି, ସେ ଯେତେବେଳେ ଚାକିରି କରବାର୍ ଲାଗି ଅଲଗା ଜାଗାକେ ଯାଏସି, ସେତେବେଳେ ସେନ 8-10 ବର୍ଷ ରହିଲା ପରେ ସେ ଯେତେବେଳେ ତାର ଜନ୍ମଭୂମିକେ ପ୍ରତ୍ୟାବର୍ତ୍ତନ କରସି, ସେତେବେଳେ କାଣା ହେବା ଇଟାକେ ନେଇକରି କ୍ଲାସ୍ 8ରେ ଗୋଟେ ଓଡ଼ିଆ ବୁକ୍ରେ ଅଛି, ଗୋଟେ ପାଠଟେ ଅଛି, ଆପଣମାନେ ଚାହିଁଲେ ପଢ଼ିପାରିବେ। ସେ ପାଠର ଲେଖକ କିଏ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସିଓର କହିବେ। ପାଠଟା ନାଁ ହେଉଛି ଜନ୍ମଭୂମି। ସେଥିରେ ଲେଖକ
ଅତି ମାର୍ମିକ ଭାବରେ ଉପସ୍ଥାପନ କରୁଛନ୍ ଯେ ଗୋଟେ ପିଲାଟେ ଯେତେବେଳେ ଫାଷ୍ଟ ମାନେ ତାର ପାଠଟା ସାରିଲା ପରେ ସେ ଯେତେବେଳେ ବାହାରକେ ଯାଏସି ଆର୍ ନିଜର ଜନ୍ମଭୂମିକେ ପ୍ରତ୍ୟାବର୍ତ୍ତନ କରସି ସେତେବେଳେ ସେ ପହଲା ତାର ମନର ଯେନ୍ ଭାବନାଟା ଥିସି ସେ ଭାବନାଟା କାଣା ଥିସି ସେଟା ଲେଖକ ଅତ୍ୟନ୍ତ ମାର୍ମିକ ଭାବରେ ବର୍ଣ୍ଣନା କରୁଛନ୍ ଆପଣ ପଢ଼ବେ। ଠିକ୍ ସେନ୍ତା ଆମର ଏଇ ଧରାପୃଷ୍ଠରେ ଯେହେତୁ ମୁଁ କହିଲି ତାର ଆଗରୁ ବି କହିଲି ଆପଣଙ୍କୁ ଯେ କୌଣସି ମନୁଷ୍ୟ ବଞ୍ଚି ନାହିଁ କି ବଞ୍ଚିବିନି, ଆମେ ସମସ୍ତେ ନିଜ ନିଜ ଗୋଟେ ଅଭିନୟ, ଆମେ ହେଉଛୁ ଗୋଟେ କଳାକାର, ସମସ୍ତେ ନିଜ ନିଜର ଅଭିନୟ ମାନେ ଖତମ କରିଦେଲା ପରେ ବା ସରିଗଲା ପରେ ଆମେ ସମସ୍ତେ ଯିମା, ଅଟୋମେଟିକଲି ଯିମା। ତ କିଏ କେଉଁ ଦିନ ଯିବ ତ କାହାର କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ହଁ, ଯେତେ ଦିନ ଅଛୁ ଆମେ ନିଜ ଜୀବନର ଶେଷ ଦିନ ଭାବିକି ଯଦି କିଛି କାର୍ଯ୍ୟ କରିବା ତ ନିଶ୍ଚୟ ଦିନେ ଆମେ କୃତକାର୍ଯ୍ୟ ହେବୁ। ଠିକ୍ ସେହିପରି ଯେମିତି କାଲି ଗୋଟେ ଥିଲା, ମୁଁ ଆପଣଙ୍କୁ ବୁଝାଉଥିଲି ମାନେ ବାପା ମାଆଙ୍କର ଯେଉଁ ମାନେ ଆମ ଜୀବନରେ ଯେଉଁ ମାନେ ସ୍ଥାନ ରହିଛି ସେ ସ୍ଥାନ ବିଷୟରେ ମୁଁ ଆପଣଙ୍କୁ ଟିକେ ଆଉ ଥରେ କହିବି। କ୍ଲାସ୍ 8ରେ ସାହିତ୍ୟରେ ଆଉ ଗୋଟେ ପାଠଟେ ଦେଇଛି ଡାକବଂଶୀ ବୋଲିକି, ଆପଣମାନେ ପଢ଼ିବେ। ତାର ବି ଲେଖକ କିଏ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ। ଡାକବଂଶୀରେ ବି କବି କହିଛନ୍ତି, କବି ଅର୍ଥାତ୍ ଯେ ପଦ୍ୟ ଲେଖେ ତାକୁ କବି କହନ୍ତି, ଯେ ଗଦ୍ୟ ଲେଖେ ତାହାକୁ ଲେଖକ କହନ୍ତି। ଲେଖକ କହିଛନ୍ତି କ'ଣ ମାନେ ଗୋଟେ ବାପ ଯେ 9 ଟଙ୍କା ଦରମା ପାଇକି କଟକ ସଦର ପୋଷ୍ଟ ଅଫିସରେ ଚାକିରି କରୁଥିଲା, ଯେ 5 ଟଙ୍କା ଖର୍ଚ୍ଚ କରି ନିଜ ପୁଅର ପାଠପଢ଼ା ଏବଂ ନିଜ ସ୍ତ୍ରୀ ପାଇଁ ମାସକୁ 4 ଟଙ୍କା ଘରକୁ ପଠାଉଥିଲା, ସେ ପୁଅ ଯେଉଁ ବାପ ପାଇଁ ଦିନେ ନିଜ ଗୋଡ଼ରେ ଠିଆ ହୋଇପାରିଲା, ସେ ବାପ ଅନ୍ୟ ମାନେ ନିଜ ଅଫିସ୍ ଷ୍ଟାଫ୍ଙ୍କ ସାମ୍ନାରେ ସେଇ ବାପକୁ କହିଲା ଏଇଟା ହେଉଛି ମୋ ଘର ଚାକର। ଦିନେ ଯେତେବେଳେ ସେ ବୁଢ଼ା ଲୋକଟି ରିଟାୟାରମେଣ୍ଟ ପରେ ଘରେ କାଶରେ ପୀଡ଼ିତ ହୋଇକି ପଡ଼ିଥିଲା, ସେତେବେଳେ ସେଇ ତା ପିଲାଟା ଯେଉଁ ପିଲା ପାଇଁ ସେ ଏତେ କଷ୍ଟ କରିଥିଲା ସେଇ ପିଲା କହିଲା ତାକୁ ନିଅ ବାରିପଟେ ଇଙ୍ଗି ଦେଇକି ଆସ। ତ ଆଜ୍ଞା ଆମେ କାଣା ବୁଝିଲେ, ଆମେ ମନୁଷ୍ୟ ସମାଜ ଭିତରେ ବହୁତ କିଛି ତାମାନେ ଆମର ଯେନ୍ ପରମ ଶତ୍ରୁ ହେଉଛି ଗର୍ବ ଅହଙ୍କାରକେ ଆମେ ପରିତ୍ୟାଗ କରିକିରି ଭଗବାନଙ୍କ ପାଖେ ଯଦି ନିଜକେ ସମର୍ପି ଦେବା, ଦେଖବା ଆମେ ନିଶ୍ଚୟ ଦିନେ ନା ଦିନେ ଗୋଟେ ଭଲ ରାସ୍ତାରେ ଯିବା। କିନ୍ତୁ ମନୁଷ୍ୟ ପାଖରେ ଯେନ୍ ଅହଙ୍କାର ଭାବଟା ରହିଯାଇଛି ଯେ ଏଇଟା ମୋର, ସେଟା ତୋର, ସେଟା ତାର, এই ଜିନିଷଟା ଲାଗି ମନୁଷ୍ୟ ଏକା ଦିନ ମରବା। ଯେ ଗର୍ବ କଲା ଆଜ୍ଞା ତାର ପୃଥିବୀରେ କିଛି ନୁହେଁ, ସେ ମରବାରଟେ ସିଏ। କଥାରେ ଅଛି କର୍ମଣ୍ୟ ବାଧିକାର ଅସ୍ତେ ମା ଫଳିସୁ କଦାଚ। ଆଜ୍ଞା କବାଲ ଯଦି ଭଲ କରିଦେବା ତ ଭଗବାନ ବି ଆମକୁ ଯେତେବେଳେ ମରଣ ଟାଇମ୍ରେ ଡାକବା ସେତେବେଳେ ଭାବବା ନାଇଁ ପିଲା ଏତେଟା ଭଲ କାମ କରୁଛି, ତାকে ଗୋଟେ ସହଜ ମରଣ କରିଦେସି। ଆପଣ ଦେଖୁନ୍ ଭାବୁନ୍ ଯେତିକି ବି ଲୋକ ଅଛନ୍, ଅଧା ଲୋକ ଅଛନ୍ ଯେନ୍ମାନେ ମରାଲେ ବହୁତ ଛଟପଟ ହେଇକି ମରୁଛନ୍। ତାର ରିଜନ୍ କାଣା ଜାଣିଛନ୍? ସେମାନେ ତାଙ୍କର ଜୀବନରେ ବହୁତ କିଛି ଏନ୍ତା କାମ କରିଥିବେ ଯେନ୍ଟାକି ବାହାରେ କାହାକେ ନେଇ କହୁଥିବେ, ଏତକି ନିଜର ପରିବାର ବର୍ଗକେ ବି ନେଇ କହୁଥିବେ, କିନ୍ତୁ ସେଟା ଉପରବାଲା ଜାଣିଥିସି। ଆମେ ଇନର ଲୋକଙ୍କୁ କାହିଁକି ଠକିଦେବା ଆଜ୍ଞା, କିନ୍ତୁ ତାର କ୍ୟାମେରାଟା ତ ସବୁଆଡ଼େ ରହୁଛି, ସିଏ ତ ଦେଖୁଛି, ତାକି ଆପଣ କେନ୍ତା ଉଡ଼େଇ ପାରବେ ବା ଢାପି ପାରବେ। ଦେଖୁନ୍ ଆମର ଗୋଟେ ଯେନ୍ ପ୍ରଚେଷ୍ଟା ଚାଲିଛି ଯେ ଆମେ ବିପଦ କଥା ହେମା ସବୁଦିନ ଏନ୍ତା, ଆଉ ନିଜର ମନ ଭିତରେ ଯେନ୍ କୋହ ରହିଛି, ଦୁଃଖ ରହିଛି ଜଣାମା। ତା ଆପଣଙ୍କର ଜୀବନରେ ବି ଯଦି କିଛି ଏନ୍ତା ଇଭେଣ୍ଟ ହେଇଛି ତ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ, ମୋର ନେକ୍ସଟ ଭିଡ଼ିଓରେ ସେଟାକେ ସିଓର ଆଣିବେ। ତ ଯେନ୍ତାକି ଆମର ଚାଲିଛି ଚାହା ପିଆ ସାଙ୍ଗେ 2 ପଦ, ଆମର ଅଂଶୁ ଭାଇ ସାଙ୍ଗେ ଆଜି ଥିଲା 2 ନମ୍ବର ଏପିସୋଡ଼। ତ ଆଜି ଏତିକି କହିବାର ଥିଲା ଆଜ୍ଞା। ନମସ୍କାର, ମୁଁ ରହୁଛେ। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ କର୍ମା ଆଜ୍ଞା। ଆରୁ ମୋତେ କମେଣ୍ଟ ସେକ୍ସନରେ ଜଣାବେ କେନ୍ତା ଲାଗଲା ଭିଡ଼ିଓଟା। ଧନ୍ୟବାଦ। ଜୟ ମା ସମଲେଇ।